ଆପଣଙ୍କ ପରିଚୟଟା? ଶ୍ରୀ ବଳରାମ ଦାସ। ଆଚ୍ଛା, ଏଇ ଆପଣ କଳସପୁର ଶାସନ ଘର। ଆଚ୍ଛା, ଏଇ ଆପଣଙ୍କ ଏଠାରେ ପୂଜକ? ଆଜ୍ଞା। କ'ଣ କରନ୍ତି ଏଠି? ଆମର ଗୋପୀନାଥଙ୍କର ଝୁଲଣ ଯାତ୍ରା ଚାଲିଛି। ଆମର ରାସ ହେଉଛି ପ୍ରଭୁଙ୍କର ତିନି ପ୍ରକାର ରାସ। ଗୋଟେ ହେଲା ବସନ୍ତ ରାସ, ଗୋଟେ ହେଲା ଶରତ ରାସ, ଏଇଟା ହେଲା ଆମର ପ୍ରଭୁଙ୍କର ପାବୃତ ରାସ, ଯେଉଁଟାକି ଝୁଲଣ ଯାତ୍ରା ଭାବେ ପରିଚିତ। ପ୍ରଭୁ 5 ଦିନ ପାଇଁ କୁଞ୍ଜକୁ ବାହାରନ୍ତି। ଝୁଲଣ ନୀତି, ସବୁ ନୀତିକାନ୍ତି ପରିସମାପ୍ତ ହୁଏ। ଆଜି ଶେଷ ଝୁଲଣ ଯାତ୍ରାର ଆଜି ଶେଷ ଦିନାତ୍ମକ। ଲୋକ ବି ବହୁତ ଗହଳି ହେଇଥିଲେ। ଆଉ ପ୍ରଭୁଙ୍କର ଏବେ ନୀତିକାନ୍ତି ସମ୍ପନ୍ନ ହେବ। ତାପରେ ବଡ଼ ସିଙ୍ଗାର ବେଶ ହେବେ, ପ୍ରଭୁଙ୍କୁ ମୁଖବାସ ଲାଗି ହେବ। ଆଉ ପ୍ରଭୁଙ୍କର ଆମର ଛଅଟି ନୀତିକାନ୍ତି ଧୂପ ରହୁଛି। ସକାଳୁ ଆମର ମଙ୍ଗଳ ଆଳତୀ, ତାପରେ ବଲ୍ଲଭ ଭୋଗ 9ଟାରେ, 12ଟା 15 ଟାଇମ୍ରେ ଆମର ଲାଗୁଛି ଅନ୍ନ ଶଙ୍କୁଡ଼ି ଧୂପ ପ୍ରଭୁଙ୍କର। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, 4ଟାରେ ବି ଗୋଟେ ଧୂପ ରହୁଛି ଆମର ପଣା ଧୂପ। ସନ୍ଧ୍ୟା ଆଳତୀ ପରେ ପୁଣି ରାତିରେ ହେବ ବଡ଼ ସିଙ୍ଗାର ହେବେ ପ୍ରଭୁ, ଫୁଲ ଫୁଲ ବାହାରିବ। ପ୍ରଭୁ ତିନି ପ୍ରକାର ବେଶ ହୁଅନ୍ତି, ତିନି ଥର ଦିନକୁ ଆମର ପ୍ରଭୁ। ପ୍ରଭୁ ଝୁଲଣ ଯାତ୍ରା କାହିଁକି ହୁଏ? ଝୁଲଣ ଯାତ୍ରା ଆମର ଯେଉଁ ଆମର ଝୁଲଣ ଯାତ୍ରା ତିନି ପ୍ରକାର ରାସ ଅଛି। ଦୁଇଟା ହେଲା, ଗୋଟେ ହେଲା ଶରତ ରାସ, ଗୋଟେ ହେଲା ବସନ୍ତ ରାସ। ତାପରେ ଏଇଟା ଆମର ହୁଏ ଯେଉଁଟାକି ପାବୃତ ରାସ କୁହନ୍ତି ପ୍ରଭୁଙ୍କର। ଏଇଟା ହେଲା ଝୁଲଣ ଯାତ୍ରା ଭାବେ ପରିଚିତ। ଏଥିରେ ପ୍ରଭୁ 5 ଦିନ ପାଇଁ କୁଞ୍ଜକୁ ବାହାରନ୍ତି। ଭକ୍ତମାନେ ଭାବ ବିହ୍ୱଳରେ ପ୍ରଭୁଙ୍କୁ ଝୁଲାନ୍ତି। ପ୍ରଭୁ ଝୁଲି ସାରିଲା ପରେ ଭୋଗରାଗ ଖାଇ ପୁଣି ମନ୍ଦିରକୁ ପ୍ରସ୍ଥାନ କରନ୍ତି। ମହାପ୍ରଭୁ ଏବେ ଝୁଲିକି ଭିତରେ ଏବେ ପଶିଲେ, ମାଘ ସ୍ନାନ ହେବେ, ତାପରେ ବେଶ ଚେଞ୍ଜ ହେବ, ଫୁଲ ଫୁଲ ବାହାରିବ, ବଡ଼ ସିଙ୍ଗାର ହେବେ, ନୀତି ଧୂପ ଲାଗିବ। ତାପରେ ବଡ଼ ସିଙ୍ଗାର ପରେ ଆମର ଦୁଗ୍ଧ ପ୍ରଭୁଙ୍କର ଆଉ ଗୋଟେ ଧୂପ ଅଛି। ସେଇଟା ନୀତି ଧୂପ ସରିଲେ ପ୍ରଭୁ ବଡ଼ ସିଙ୍ଗାର ହେଇ ଶୟନ କରିବେ। ଏଠି ଲୋକଙ୍କର ଆଡମ୍ବର କେମିତି ହୁଏ? ଲୋକଙ୍କର, ଗ୍ରାମବାସୀଙ୍କର ଭକ୍ତିଧାର ସହକାରେ ସବୁ ପର୍ବପର୍ବାଣି ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଲୋକମାନେ, ଗ୍ରାମବାସୀମାନେ ସବୁ ଆସି ବହୁତ ଉପକୃତ ହେଇ ସବୁ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଗ୍ରାମବାସୀଙ୍କର ଭକ୍ତିଭାବ ସବୁ ପ୍ରଭୁ ବହୁତ ଆଉ ଖୁସି ଏବେ ଅଛନ୍ତି। ଏବେ ଆଉ କ'ଣ ହବାର ଅଛି? ଏବେ ଆମର ପ୍ରଭୁ ପଶିଲେ ମାଘ ସ୍ନାନ ହେବ। ତାପରେ ପ୍ରଭୁଙ୍କର ନୀତି ଲାଗିବ। ନୀତି ପରେ ପୁଷ୍ପ ସବୁ ବାହାରିବ, ଉତ୍ତରୀୟ ଚେଞ୍ଜ ହେବ। ଆମର ଯେଉଁଟା ପ୍ରଭୁ ଉତ୍ତରୀୟ ପକାଉଛନ୍ତି, ସେଇଟା ଆଉ ଥରେ ଚେଞ୍ଜ ହେବ। ତାପରେ ବଡ଼ ସିଙ୍ଗାର ହେବ। ତାପରେ ଭକ୍ତମାନେ ସବୁ ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କରିକି ଗଲା ପରେ ପ୍ରଭୁ ବଡ଼ ସିଙ୍ଗାର ହେବେ। ଓମ୍ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଷ୍ଠୀ ପରିବେଷ୍ଟିତଂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଆନନ୍ଦ ଏକବାର ହରି। ଆନନ୍ଦ କୁମାର ହରି ବୋଲ ଆଉ ହରି ବୋଲ।